જય જગન્નાથ સાંગમાને, લીજા પપુ બ્લોગ ચેનલકુ આપણકુ સ્વાગત। તો સાંગમાને, આપણમાને સમસ્તે જાણીથિબે આજી પ્રભુ ગજાનનંકર ચતુર્દશી। તો જો ચતુર્દશીરે સબુઆડે ધૂમધામરે પ્રભુ ગજાનનંકુ પૂજા કરાયે, સ્કૂલ તાપરે જો આમર સબુ શિક્ષાનુષ્ઠાન સબુ જગારે, ઠીક અછી। તો મુંબઈરે સબુઠુ બડ ગણેશંકર મૂર્તિ કરી પૂજા કરાયે। તો મુંબઈ પરી આમ ભુવનેશ્વરે મધ્ય બહુ જગારે આમર કલોનીરે આ જો ગણેશંકર મૂર્તિ કરી પૂજા કરાયે। તો હું આજે પૂરા ભુવનેશ્વરરે સબુ જગારે આપણને બુલેકી દેખેબી, કોઉઠી કેતે બડ મૂર્તિ હેઇચી, આ કેમિતી કણ પૂજા કરાયુચી, કેમિતી કણ ડેકોરેશન હેઇચી, સબુ કિછી દેખેબી, ઠીક અછી। ભિડીયોકુ જમા બી મિસ કરંતુની। આઉ ગણેશ પૂજા આમર એઠી 6-7 દિન રહીબો। તો આપણને હું લોકેશન દેઇદેવી, આપણ મધ્ય જઈકી સેઠી બુલી પારિબે, ઠીક અછી। તો સાંગમાને, જદી આપણમાનંકુ આમ ભિડીયો સબુ ભલ લાગુચી, તાલે પ્લીજ પ્લીજ આમ ભિડીયોકુ લાઇક કરીબે, શેર કરીબે, આઉ આમ ચેનલકુ સબસ્ક્રાઇબ કરવાકુ જમા બી ભૂલિબેનિ, આમકુ એમિતી સપોર્ટ કરુથાંતુ। તો ચાલંતુ સાંગમાને, ભિડીયોટીકુ સ્ટાર્ટ કરીબા। તો સાંગમાને, આજે અમે બહારી પડુથિલુ જો ભુવનેશ્વરર ગણેશ પૂજા હોઉચી, કોં કોં પેન્ડેલે કેમિતી કણ હોઉચી સે સબુ દેખિવા પાઇ। તો પ્રથમે અમે જઈથિલુ પાત્રપડારે થિબા સિજુઆ જો આમર રહીચી ગ્રુપ સેઇ સ્થાનકુ। તો દેખી પારુથિબે જુબ જ્યોતિ જુવક સંઘ સિજુઆ, તો બહુત યુનિક સ્ટાઇલરે સેમાને ગોટે જો આમર તોરણટી બનેઇચંતિ। આ તોરણ ઉપરે દેખી પારુથિબે માંકડ રહીચંતિ, આ પશુ પક્ષી સબુ બહુ સુંદર ડેકોરેટ કરાયાઇછી, આ આગરે ગોટે શિવલિંગ કરાયાઇછી। તો બહુ સુંદર યુનિક થેમ્સ બનેઇચંતિ સેમાને। તો ભીતરકુ જીવા, ભીતરે દેખિબા કેમિતી કણ હેઇચી, ઠીક અછી। તો ચાલંતુ। તો સાંગમાને, આપણ એઠી દેખીપારુથિબે ભીતરકુ એન્ટ્રી કરુ કરુ તાંકો દ્વાર મુહરે જો ગજાનનંક દ્વાર મુહરે દુઇટી મૂષક જો ભાલા નેકી છિડા હેઇચંતિ, બહુત યુનિક સ્ટાઇલરે કરાયાઇછી। તો એઠી આમે ચપલ કાઢ઼ કાંઈના ઠાકુરંક પાખકુ જીવા સેથીપાઈ। તો દેખીપારુથિબે એપટે મધ્ય ગોટે ભાલુ ટાઇપ્ર કરાયાઇછી, જોટા કી બહુત છોટ પિલાંકુ આકર્ષણ કરિબ। તો એટા પૂરા ગુંફા સ્ટાઇલ ગોટે કેવ સ્ટાઇલ હેઇચી, તો ભીતરે પૂરા અંધાર ભળિયા દેખાઉચી। તો ચાલંતુ ઉપરકુ જીવા, ઉપરે કેમિતી કણ રહીચંતિ, આઉ આમર ગજાનન કોઉંઠી પૂજા હોઉચંતિ સેઇટા મધ્ય મું આપણકુ દેખેબી। તો બહુત આગકુ બહુત સારા ઇન્ટરેસ્ટિંગ જીનિષ સબુ અછી। તો એટી દેખીપારુથિબે આમર જો અવતાર રહીલા, અવતાર થેમ ભળિયા ગોટે કરિચંતિ સેમાને, બહુત સુંદર લાગુચી સેઇટા। આ એઠી આમર જો આમર શિવ પાર્વતી આઉ જો ગણેશંકર બહુત સારા યુનિક જીનિષ સેમાને બનેઇચંતિ, આપણ દેખુથાંતુ। તો સાંગમાને, દેખીપારુથિબે જો ગણેશંકર જો બાલ્યનીળા સબુ કિછી એઠી ડેકોરેટ ભળિયા કરાયાઇછી। તો એન્ટ્રી કરુ કરુ એઠી દેખીપારુથિબે ગોટે ભાલુ રહીચી જે કી ગર્જન કરુચી। તો ભીતરકુ જીવા ચાલંતુ, દેખીપારુથિબે પૂરા ઉપરે ઉપરે આમે ચાલીચુ। તો તળે આમર ગજાનનંકર પૂજા હોઉચી, તા પૂર્વરૂ આપણકુ મું ઉપરે દેખેદેવી, બહુ સુંદર થેમ બનાયાઇછી, આ બહુ સુંદર દેખાયાઉચી। જદી પેન્ડેલ હિસાબરે કહીબા બહુ સુંદર હેઇચી આપણ દેખીબે। તો એપટે દેખીબે સેપટે જો આમર જણે ઋષિ રહીચંતિ, તો એઠી દેખીપારુથિબે વાટરફલ ભળિયા કરાયાઇછી, કૃત્રિમ વાટરફલ જોંટાકી શિવંક જ્યોતિર્લિંગ ઉપરે પડુચી, એઠી મું આપણકુ દેખેબી। તળકુ જીવા ચાલંતુ, દેખીપારુથિબે જો કાંથ ગુડિક બહુ સુંદર ભાવરે સજાસજ કરાયાઇછી। એપટે દેખંતુ સે આમર સેપટે આમર ગજાનન રહીચંતિ। તો ઉપરકુ મું આઉ ભલકી દેખે દઉચી, બહુ સુંદર દેખાઉચી, આપણ વિશ્વાસ કરીબેની એતે સુંદર લાગુચી। તો એટી દેખીપારુથિબે મું આપણને જેમિતી કહીલી ઉપરૂ કૃત્રિમ ઝરણા કરાયાઇ જોટાકી શિવ જ્યોતિર્લિંગ ઉપરે પાણી પડુચી। તો પૂરા ગછ ફચ સબુ જંગલ ભળિયા રહીચી। તો આગકુ ચાલુ દેખિબા, ગજાનનંકર મુહ ખોલા જાય નહીં, એબે મુહ ખોલા જીવ, તો આપણમાને સમસ્તે દેખુથાંતુ। સાંગમાને, પાત્રપડાર જો સિજુઆ રહીચી, સિજુઆર આમર જો ગણેશ ઠાકુરંક મૂર્તિ પ્લસ પેન્ડેલ બહુ સુંદર હેઇચી,
ଆପଣ ଥରେ ଏଇ ଜାଗାକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଜକୁ 7 ଦିନ ପର୍ଯ୍ୟନ୍ତ ଏଇ ମେଳା ଚାଲିବ ଏଠି, ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ଏପଟେ ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟାବେଳକୁ ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ସେଇଠି ସରିଲା ପରେ ଆମେ ବାହାରିଥିଲୁ ନୟାପଲ୍ଲୀର ନୂଆସାହି। ତ ଦେଖିପାରୁଥିବେ ରାସ୍ତାରେ ଏଇ ଯେଉଁ ଲିଚୁ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀର ନୂଆସାହି ପାଖରେ। ଦେଖିପାରୁଥିବେ ବହୁତ ସୁନ୍ଦର ଗେଟ୍ ସବୁ ହେଇଛି, ଆଉ ଗେଟ୍ଟି ଯେଉଁ ବନାଯାଇଛି ତା'ର ପୁରା ରଙ୍ଗୀନ ଦେଖାଯାଉଛି। ତ ଆଗକୁ ଯିବା ଚାଲନ୍ତୁ, ବହୁତ ସାରା ଲାଇଟ୍ ଗେଟ୍ ଲାଗିଛି, ଆଉ ଲୋକଙ୍କ ଭିଡ଼ ବିଶ୍ୱାସ କରନ୍ତୁ ଏଠି ବହୁତ ସାରା ଭିଡ଼ ହେଇଛି। ତ ଆମେ ସନ୍ଧ୍ୟାବେଳେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଲୋକମାନେ ସମସ୍ତେ ଯାଉଛନ୍ତି। ତ ଆଗକୁ ଗାଡ଼ି ଯାଉଛି, କେତେ ବାଟ ଗାଡ଼ି ଯାଉଛି, ତା'ପରେ ଆମେ ପାର୍କିଂରେ ରଖିକି ଯିବା। ତ ସାଙ୍ଗମାନେ, ଗାଡ଼ି ପାର୍କିଂ କରିସାରିଲା ପରେ ଏତେ ସାରା ପୋଲିସ ଦେଖିକି ମୁଁ ଟିକିଏ ଡରି ଯାଇଥିଲି, କ'ଣ ପାଇଁ ଏତେ ସାରା ପୋଲିସ ଆସିଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ତା'ପରେ ମୁଁ ଦେଖିକି ଟିକିଏ ଖୁସି ହେଇଥିଲି, କାହିଁକି ନା ଆମର ଯେଉଁ ଏକ୍ସ CM ରହିଥିଲେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଆସିଥିଲେ ଆମର ଯେଉଁ ନୟାପଲ୍ଲୀ ନୂଆସାହି ଗଣେଶ ପୂଜାକୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ତାଙ୍କର ଯେଉଁ ଫୋର୍ସ ଯାଉଛନ୍ତି, ଆଉ ପୁରା ସିକ୍ୟୁରିଟି ଗାର୍ଡ଼ ପୁରା ରହିଛନ୍ତି। ତ ଦେଖିପାରୁଥିବେ ବହୁତ ସାରା ଗାଡ଼ି ଯାଉଛନ୍ତି, ଆଉ ଆମର ଯେଉଁ ଭୁବନେଶ୍ୱର ମେୟର ରହିଛନ୍ତି ସୁଲୋଚନା ମ୍ୟାମ୍, ସେ ମଧ୍ୟ ଆସିଥିଲେ। ତ ସେ ମଧ୍ୟ ଯାଉଛନ୍ତି ଗାଡ଼ିରେ। ତ ଦେଖିପାରୁଥିବେ ସେଇଥିପାଇଁ ଗାଡ଼ି ପୁରା ଭିଡ଼ ହୋଇଥିଲା, ଆଉ ପୋଲିସଙ୍କର ଛାଉଣି ଲାଗିଯାଇଥିଲା। ତ ସେଇଥିପାଇଁ ମୁଁ ଟିକିଏ ଭାବିଲି କିଏ କ'ଣ ଆସିଛନ୍ତି। ତ ଦେଖିପାରୁଥିବେ ଏଠି ଭିଡ଼, ପ୍ରବଳ ଭିଡ଼। ମୁଁ ଆପଣଙ୍କୁ ଯେମିତି ଫାଷ୍ଟରୁ କହିଥିଲି, ଦେଖିପାରୁଥିବେ ପକେଟ୍ ପର୍ସ ଫର୍ସ ଚୋରି ହୋଇଯିବାର ସମ୍ଭାବନା ଥାଏ, ତେଣୁ ଆପଣ ଟିକିଏ କେୟାରଫୁଲି ଯିବେ, କାହିଁକିନା ବହୁତ ସାରା ଭିଡ଼ ରହିଛି ଏଠି। କାହିଁକିନା ଏଠି ସବୁଠୁ ହାଏଷ୍ଟ ଯେଉଁ ମୂର୍ତ୍ତି ରହିଛି 57 ଫୁଟ୍ର, ସେଇଥିପାଇଁ ଟିକିଏ ଲୋକଙ୍କ ଗହଳି ଲାଗିଛି, ଆଉ ମୂର୍ତ୍ତି ବି ଟିକିଏ ୟୁନିକ୍ ଷ୍ଟାଇଲ୍ର ବନାଯାଇଛି, ଯେମିତି ମୁଁ ଆପଣଙ୍କୁ ଦେଖାଉଛି। ମୋ ସମ୍ମୁଖରେ ଦେଖିପାରୁଥିବେ ଗଜାନନ ଛିଡ଼ା ହୋଇଛନ୍ତି ପୁରା, ଆଉ ପୁରା ୟୁନିକ୍ ଷ୍ଟାଇଲ୍ରେ ଲଡ଼ୁ ଧରିଛନ୍ତି। ଲଡ଼ୁର ଓଜନ ବି ବହୁତ ଅଛି, 57 KG ନା 45 KG ଏମିତି କ'ଣ ରହିଛି, ମୋର ଠିକ୍ସେ ମନେ ନାହିଁ। ତ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଆଉ ବହୁତ ସାରା ବ୍ଲଗର୍ ଭାଇମାନେ ମଧ୍ୟ ଆସିଛନ୍ତି। ତ ସାଙ୍ଗମାନେ, ଆପଣ ମୂର୍ତ୍ତିଟିକୁ ଦେଖୁଥାନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ସାଙ୍ଗମାନେ ଦେଖିପାରୁଥିବେ ଯେଉଁ ମୂର୍ତ୍ତିଟି ହେଇଛି, ଯେମିତି ଲାଗୁଛି ସ୍ୱୟଂ ପ୍ରଭୁ ଧରାପୃଷ୍ଠରୁ ଓହ୍ଲେଇ ଆସିଛନ୍ତି ଆମର ପୂଜା ପାଇବା ପାଇଁ। ତ ଦେଖିପାରୁଥିବେ ଲୋକମାନେ ପୁରା ବହୁତ ସ୍ନେହ ଆଦର ଦେଉଛନ୍ତି, ଆଉ ବହୁତ ସାରା ଯେଉଁ ଦାନ ଅର୍ପଣ ମଧ୍ୟ କରୁଛନ୍ତି। ପଛରେ ମୁଁ ଆପଣଙ୍କୁ ଦେଖେଇବି, ବହୁତ ଖଚାଖଚ ଭିଡ଼ ହେଇଛି, ଆଉ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲୋକମାନଙ୍କର ଗହଳି ମଧ୍ୟ ଲାଗି ରହିଛି। ତ ଏଇଠି ଦର୍ଶନ ସାରିଲା ପରେ ଆମେ ଆଉ ଗୋଟେ ଜାଗାକୁ ଯିବା, ସେଇଠିକି ଆପଣଙ୍କୁ ଦେଖେଇବି ସେଇଠି କ'ଣ ସବୁ ଅଛି, ଠିକ୍ ଅଛି। ତ ଏଇଠି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ଦେଖିପାରୁଥିବେ ଏଠି ସବୁ ଲେଖା ହେଇଛି କେମିତି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ସେସବୁ ବିଷୟରେ ଡିଟେଲ୍ସ କରି ଲେଖା ହେଇଛି, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ଯିବା ଆମର ନେକ୍ସଟ ଡେଷ୍ଟିନେସନ୍, କେଉଁ ପୂଜା ମଣ୍ଡପକୁ, ଠିକ୍ ଅଛି। ତ ସାଙ୍ଗମାନେ, ମୋର ପୂର୍ବ ଭିଡ଼ିଓରେ ବହୁତ ଜଣ ଭାଇମାନେ କମେଣ୍ଟ କରିଥିଲେ, ଭାଇ ଆପଣ ଥରେ ବଡ଼ଗଡ଼ ଯାଆନ୍ତୁ, ତ ଭୁବନେଶ୍ୱର ବଡ଼ଗଡ଼ ବିଟ୍ କଲୋନୀ ପାଖରେ ବହୁତ ସୁନ୍ଦର ପୂଜା ହେଉଛି କହିଥିଲେ। ତ ମୁଁ ଆଜି ଫାଇନାଲି ଆସି ସେହି ସ୍ଥାନରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଏଠି ବହୁତ ସୁନ୍ଦର ସାଜସଜ୍ଜ ହୋଇଛି, ଆଉ ବହୁତ ସାରା ପେଣ୍ଡେଲ ମଧ୍ୟ ହୋଇଛି, ଲାଇଟ୍ ପେଣ୍ଡେଲ। ତ ଦେଖିପାରୁଥିବେ ବହୁତ ଜଣ ମାନେ ବହୁତ ସୁନ୍ଦର ଲାଇଟ୍ରେ ମଧ୍ୟ ସଜସଜ କରାଯାଇଛି। ତ ଏଇଠି ଦେଖିପାରୁଥିବେ ଟାଇଟାନିକ୍ ପୁରା ଗେଟ୍ଟି ହେଇଛି, ଯେଉଁ ଆମର ରେଳ ଭଳିଆ ଯେଉଁ ହେଇଛି ଗେଟ୍ଟି, କେମିତି ଧୂଆଁ ବାହାରୁଛି। ତ ଦେଖିପାରୁଥିବେ ଏଠି ଲେଖାଯାଇଛି ସ୍ୱାଗତମ ବଡ଼ଗଡ଼। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ କେମିତି କ'ଣ ଚାଲିଛି କାର୍ଯ୍ୟକ୍ରମ, ଆଉ କେମିତି କ'ଣ ଯେଉଁ ଠାକୁର ରହିଛନ୍ତି ଯେଉଁ ପ୍ରଭୁ ଗଜାନନ, ତାଙ୍କୁ ଦର୍ଶନ କରିବା। ତ ବହୁତ ଭିଡ଼ ହେଇଛି ଦେଖିପାରୁଥିବେ, ମୋତେ ଲାଗୁଛି ଏଇଠି ବେଶୀ ଭିଡ଼। ତ ଏଇଠି ବି କେମିତି ଠାକୁର ହେଇଛନ୍ତି, ତାଙ୍କୁ ଦର୍ଶନ କରିବା, ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ମୋ ସାମ୍ନାରେ ରହିଛନ୍ତି ପ୍ରଭୁ ଗଜାନନ। ତ ବଡ଼ଗଡ଼ କଲୋନୀ ତରଫରୁ ଯେଉଁ ଆମର ପ୍ରଭୁ ଗଜାନନଙ୍କୁ ପ୍ରସ୍ତୁତ କରାଯାଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ୟୁନିକ୍ ଷ୍ଟାଇଲ୍ରେ ହେଇଛନ୍ତି, ଆଉ ତାଙ୍କର ଯେଉଁ ପାଦ ଆପଣ ଦେଖିବେ ସେଇଟା ପୁରା ରୂପାରେ,
ତ ରୂପା ପାଦରେ ଆପଣ ଯେଉଁ ଏଇଠି ପ୍ରଭୁ ଗଜାନନଙ୍କୁ ଦର୍ଶନ କରିବେ। ତ ବହୁତ ଜଣ ଲୋକ ବହୁତ ଫଟୋ ମଧ୍ୟ ଉଠାଉଛନ୍ତି, ଆଉ ବହୁତ ସାରା ଭିଡ଼ ହେଇଛି। ମୁଁ ଯେମିତି ଆପଣଙ୍କୁ ପ୍ରଥମରୁ କହିଲି, ଏଇଠି ବେଶୀ ଭିଡ଼, କାହିଁକିନା ଏଇଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଯେଉଁ ଆମର ଅର୍ଚ୍ଚନା ପାଢ଼ୀ ରହିଛନ୍ତି, ଆଉ ଯେଉଁ ଆମର ଓଡ଼ିଆରେ ଯେଉଁ ଗୀତ ଗାଆନ୍ତି, ସିଏ ମଧ୍ୟ ଆସିଛନ୍ତି। ତ ଦେଖିପାରୁଥିବେ, ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ। ଯେମିତି ଆପଣ ଦେଖିବେ ବହୁତ ସୁନ୍ଦର ସାଜସଜ୍ଜା ହୋଇଛନ୍ତି, ଯେମିତି ମୁମ୍ବାଇ ପରି ଆମର ବଡ଼ ବଡ଼ ମୂର୍ତ୍ତି ତିଆରି ହୁଏ, ଏଠି ମଧ୍ୟ ସେମିତି ବଡ଼ ବଡ଼ ମୂର୍ତ୍ତି ତିଆରି ହୋଇଛି। ତ ଆପଣ ଟିକେ ପ୍ରଭୁଙ୍କୁ ଦର୍ଶନ ନିଅନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ବଡ଼ ଘର ସରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଶହୀଦ ନଗରର ଯେଉଁ ଆମର ରହିଛି ୱିନର୍ସ କ୍ଲବ୍ ପାଖରେ। ତ ଦେଖିପାରୁଥିବେ ୱିନର୍ସ କ୍ଲବ୍ ତରଫରୁ ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଯେଉଁ ଡେକୋରେସନ୍ କରାଯାଇଛି ଲାଇଟ୍ ଗେଟ୍। ତ ଦେଖିପାରୁଥିବେ ଭିତରକୁ ଯିବା, ଭିତରେ ଦେଖିବା କେମିତି କ'ଣ ସାଜସଜ୍ଜା ହେଇଛି, ଆଉ କେମିତି ଆମର ଯେଉଁ ମୂର୍ତ୍ତି ସ୍ଥାପନା କରାଯାଇଛି। ତ ଚାଲନ୍ତୁ ଦେଖିବା, ଆଉ ଭିଡ଼ କେତେ ହେଇଛି ସବୁକିଛି ଦେଖିବି। ଠିକ୍ ଅଛି, ଆପଣମାନେ ସମସ୍ତେ ଯଦି ଯିବାକୁ ଚାହୁଁଛନ୍ତି ଏହିସବୁ ଜାଗାକୁ, ତାହେଲେ ମୁଁ ଲୋକେସନ୍ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ନିଶ୍ଚୟ ଯାଇକି ସେଇଠି ଥରେ ଭିଜିଟ୍ କରିକି ଆସନ୍ତୁ। ତ ଦେଖିପାରୁଥିବେ ଆମର ୱିନର୍ସ କ୍ଲବ୍ ତରଫରୁ ଏଠି ବହୁତ ସୁନ୍ଦର କରାଯାଇଛି। ତ ଏପଟେ ଦେଖିପାରୁଥିବେ ପୁରା ମେଳା ଟାଇପ୍ର ବସିଛି, ଆପଣ ଦେଖିବେ ହରେକ ମାଲ ତିରିଶ, ଆଉ ବିଭିନ୍ନ ପ୍ରକାର ସବୁ ଖାଇବା ଜିନିଷ, ଫୁଡ଼୍ ଷ୍ଟଲ୍ ସବୁ କିଛି ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇକି ଜଲ୍ଦି ଜଲ୍ଦି ଦେଖିଦେବା ଆଉ ଯେଉଁ କେମିତି ପ୍ରଭୁ ଅଛନ୍ତି ଆଉ ପ୍ରଭୁ ପୂଜା ପାଉଛନ୍ତି। ଠିକ୍ ଅଛି, ତ ଏ ବର୍ଷ ଯେମିତି ଆପଣଙ୍କୁ କହିଥିଲି ସବୁ ବର୍ଷ ପରି ୱିନର୍ସ କ୍ଲବ୍ ଏ ବର୍ଷ ମଧ୍ୟ ଗୋଟେ କିଛି ୟୁନିକ୍ ଥିମ୍ସ ନେଇକି ଆସିଛନ୍ତି, ଯେଉଁଥିରେ ଯେଉଁ ପ୍ରଭୁ ଗଜାନନ ଷଣ୍ଢ ଉପରେ ଛିଡ଼ା ହୋଇଛନ୍ତି, ତାଙ୍କ ସାଙ୍ଗରେ ରହିଛନ୍ତି ତାଙ୍କର ଦୁଇ ଧର୍ମପତ୍ନୀ, ତାପରେ ଆଉ ତାଙ୍କ ଉପରେ ରହିଛନ୍ତି ଶିବ ପାର୍ବତୀ ମଧ୍ୟ ରହିଛନ୍ତି, ଆଗରେ ଯେଉଁ କାର୍ତ୍ତିକ ଭାଇ ମଧ୍ୟ ରହିଛନ୍ତି। ତ ପୁରା ଫ୍ୟାମିଲି ସହ ଏଠି ଆମର ୟୁନିକ୍ ଥିମ୍ସ କରାଯାଇଛି, ଯେଉଁଟାକି ବହୁତ ସୁନ୍ଦର ହୋଇଛି। ଆପଣମାନେ ଦେଖନ୍ତୁ ଆଉ ୟାର ଉପଭୋଗ କରନ୍ତୁ। ତ ସାଙ୍ଗମାନେ, ଆପଣ ଶେଷରେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେଉଁ ଯେଉଁ ପେଣ୍ଡେଲ ଭଲ ଲାଗିଲା କି କେଉଁ ମୂର୍ତ୍ତି ଭଲ ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ତ ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। ତ ସାଙ୍ଗମାନେ, ସେଇଠି ସରିଲା ପରେ ଆମେ ଯାଇ ପହଞ୍ଚିଥିଲୁ ସେଇ ଶହୀଦନଗରରେ ଥିବା ଶହୀଦ କ୍ଲବ୍ ପାଖରେ। ତ ଦେଖିପାରୁଥିବେ ଶହୀଦ କ୍ଲବ୍ର ଗେଟ୍ଟି ମଧ୍ୟ ବହୁତ ସୁନ୍ଦର ହୋଇଛି, ଆପଣ ଯେମିତି ଦେଖିପାରୁଥିବେ ମୋ ସମ୍ମୁଖରେ ରହିଛି ଶହୀଦ କ୍ଲବ୍ର ଗେଟ୍, ତ ବହୁତ ସୁନ୍ଦର ହୋଇଛି। ତ ଚାଲନ୍ତୁ ଭିତରକୁ ଯିବା, ତାଙ୍କର ଯେଉଁ ଆମର ତୋରଣ ଆଉ ମୂର୍ତ୍ତି କେମିତି କ'ଣ ହୋଇଛି, ଆଉ କେମିତି କ'ଣ ସେଠି ପୂଜା ପାଉଛନ୍ତି ଗଜାନନ, ସେସବୁ ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ। ତ ଏବେ ଆମେ ଯାଉଛୁ, ଦେଖିପାରୁଥିବେ ଏଇଠି ଆମର ଯେଉଁ ସେଇ ରହିଛି ଶହୀଦ କ୍ଲବ୍ ପାଖକୁ, ତ ବହୁତ ସୁନ୍ଦର ଡେକୋରେଟ୍ କରାଯାଇଛି ରାସ୍ତାରେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଶହୀଦ କ୍ଲବ୍ ପାଖରେ। ତ ଦେଖିପାରୁଥିବେ ଲୋକଙ୍କ ଗହଳି ଲାଗି ରହିଛି, ତ ଏଇଠି ଗୋଟେ କିଛି ୟୁନିକ୍ ମାନେ ଯେଉଁ ଆମର ରହିଛି ତୋରଣ ବହୁତ ସୁନ୍ଦର ହୋଇଛି, ଦେଖିପାରୁଥିବେ ତାଙ୍କ ଉପରେ ଲେଖା ହେଇଛି ମଧ୍ୟ ଶହୀଦ କ୍ଲବ୍। ସେମାନେ ପ୍ରତି ବର୍ଷ କିଛି ୟୁନିକ୍ ଷ୍ଟାଇଲ୍ରେ ଆଣିଥାନ୍ତି, ଆଉ ଏମାନେ ବାଉଁଶରେ ଆଗ ବର୍ଷ କରିଥିଲେ ଯେଉଁଟାକି ବହୁତ ସୁନ୍ଦର ହୋଇଥିଲା, ଏ ବର୍ଷ କିଛି ଗୋଟେ ୟୁନିକ୍ ଷ୍ଟାଇଲ୍ ଆଣିଛନ୍ତି। ଚାଲନ୍ତୁ ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ, ସାଙ୍ଗମାନେ ଯେମିତି ଆପଣ ଏଇଠି ଭିତର ଇଣ୍ଟେରିୟର ଦେଖିପାରୁଥିବେ ବହୁତ ସୁନ୍ଦର ସାଜସଜ୍ଜା ହୋଇଛି, ଆଉ ଭିତରେ ବହୁତ ସୁନ୍ଦର ଡେକୋରେଟ୍ ମଧ୍ୟ କରାଯାଇଛି, ଆଉ ଭିତରେ ଆପଣ ପ୍ରଭୁଙ୍କୁ ଦର୍ଶନ କଲେ ଆପଣଙ୍କ ପୁରା ମନ ମୁଗ୍ଧ ହୋଇଯିବ।
ବହୁତ ସୁନ୍ଦର ସାଜସଜ୍ଜା କରାଯାଇଛି ପ୍ରଭୁଙ୍କୁ, ଆପଣ ତାଙ୍କର ଆଶୀର୍ବାଦ ନିଅନ୍ତୁ ମଧ୍ୟ। ଦେଖିପାରୁଥିବେ ଉପରେ କିନ୍ତୁ ବହୁତ ସୁନ୍ଦର ସାଜସଜ୍ଜା କରାଯାଇଛି, ଯେମିତି ଦୁର୍ଗା ପୂଜା ପେଣ୍ଡାଲରେ ସବୁ କରାଯାଏ ସେହିଭଳି ସାଜସଜ୍ଜା ହୋଇଛି। ମୋତେ ବହୁତ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଏବେ ଆମେ ଯିବା ଆମର ଶୈଳେଶ ବିହାରରେ ଥିବା ଯେଉଁ ତଳପଡ଼ିଆ ପାଖରେ ଯେଉଁ ପୂଜା ମଣ୍ଡପ ରହିଛି, ସେଇଠି କେମିତି କ'ଣ ଗଣେଶଙ୍କର ପୂଜା ହେଉଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଶୈଳେଶ ବିହାର ତଳପଡ଼ିଆରେ ବହୁତ ସୁନ୍ଦର ସଜସଜ ହୋଇଛି। ତ ଏଇଠି ଦେଖିପାରୁଥିବେ ପ୍ରଭୁ ଆମର ରହିଛନ୍ତି ଗଜାନନ, ଯେଉଁ ହାତରେ ଧନୁ ତୀର ଧରିକି। ତ ପାଖକୁ ଯିବା, ପାଖରୁ ଆମେ ପ୍ରଭୁଙ୍କର ଯେଉଁ ମୂର୍ତ୍ତିକୁ ଦର୍ଶନ କରିବା। ସମସ୍ତେ ପ୍ରାୟ ଦର୍ଶନ କରୁଛନ୍ତି, ଏଇ ବର୍ଷା ପାଇଁ ଟିକିଏ ଲୋକଙ୍କ ଭିଡ଼ କମିଛି, କାହିଁକିନା ସଡ଼ନଲି ବର୍ଷା ଆସିଗଲା ସେଇଥିପାଇଁ। ତ ଦେଖିପାରୁଥିବେ ପ୍ରଭୁ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆଉ ଆମର ଯେଉଁ ତଳପଡ଼ିଆ ରହିଛି ଆମର ଶୈଳେଶ ବିହାରରେ, ସେଇଠି ସେମାନେ ବି ମଧ୍ୟ ପ୍ରତିବର୍ଷ କିଛି ନା କିଛି ୟୁନିକ୍ ଷ୍ଟାଇଲରେ ଆଣିଥାନ୍ତି। ତ ଏ ବର୍ଷ ମଧ୍ୟ ପ୍ରଭୁଙ୍କୁ ଆଣିଛନ୍ତି, ଯିଏକି ଧନୁ ଧରି ବସିଛନ୍ତି ପ୍ରଭୁ। ଆଉ ଆପଣ ଦେଖିବେ ୟାର ହାଇଟ୍ ରହିଛି 50 ଫୁଟ୍। ଠିକ୍ ଅଛି, ତ ସାଙ୍ଗମାନେ ଆପଣଙ୍କୁ କେଉଁ ପେଣ୍ଡେଲଟି ଭଲ ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଆପଣ ଏହିସବୁ ଜାଗାକୁ ବୁଲନ୍ତୁ ଥରେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବିଶ୍ୱାସ କରନ୍ତୁ ଆପଣ ମାନେ ଆପଣଙ୍କୁ ମୁମ୍ବାଇ ଭଳିଆ ଫିଲିଂ ଆସିଯିବ। ଠିକ୍ ଅଛି, ତ ଦେଖିପାରୁଥିବେ ଏଠି ଆମର ଯେଉଁ ସବୁ ବିକ୍ରି ଚାଲିଛି ଯେଉଁ ପେପ୍ସି ଇଏ ପିଏ, କାହିଁକିନା ବର୍ଷା ପାଇଁ ଟିକିଏ ଅସୁବିଧା ହୋଇଗଲା। ଠିକ୍ ଅଛି, ତ ଏବେ ଆମେ ରୁମ୍କୁ ରିଟର୍ନ କରୁଛୁ। ଆପଣଙ୍କୁ କେଉଁ ପେଣ୍ଡେଲ ଆଉ କେଉଁ ଜାଗା ଭଲ ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଯଦି କିଛି ଜାଗା ଅଛି ଭୁବନେଶ୍ୱରରେ ଆପଣ କମେଣ୍ଟରେ ଜଣାନ୍ତୁ, ଆମେ ସେଇଟାକୁ ଯାଇ କଭର କରିବୁ। ଠିକ୍ ଅଛି, ଧନ୍ୟବାଦ ସାଙ୍ଗମାନେ।